ସନ୍ଦେହର କରୁଣ ପରିଣତି, ଶୈତାନ ସାଜିଲା ବାପା। ସ୍ତ୍ରୀ ଉପରେ ସନ୍ଦେହ କରି ପୁଅକୁ ମାରି ଟାଙ୍ଗି ଦେଲା। ରାଉରକେଲା ଶୀତଳପଣା ବସ୍ତିରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଘରୋଇ କଳହ ପରେ ସ୍ତ୍ରୀ ଘର ଛାଡି ପଳାଇ ଯିବାରୁ ମାନସିକ ଭାରସାମ୍ୟ ହରାଇ ବାପା 4 ବର୍ଷ 8 ମାସର ଶିଶୁପୁତ୍ରକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାରୀ ବାପା ରାଜୁ ଲାକ୍ରାକୁ ଉଦିତନଗର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସାଇଣ୍ଟିଫିକ୍ ଟିମ୍ ସହ ଉଦିତନଗର ଥାନା ପୁଲିସ ଓ ଡିଏସ୍ପି ଶୀତଳପଣା ବସ୍ତିରେ ପହଞ୍ଚି ଶିଶୁପୁତ୍ରର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ତ୍ରୀଙ୍କ ଅନ୍ୟ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ଥିବା ସ୍ୱାମୀ ସନ୍ଦେହ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପତ୍ନୀ ଗୁନି ଲାକ୍ରା। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ବାକି ପାରିପାର୍ଶ୍ୱିକ ଯାହା ଅଛି ଏଭିଡେନ୍ସ ଅଛି ତାକୁ ସଂଗ୍ରହ କରିକି ତାପରେ ତଦନ୍ତ ଆମେ ଚଳେଇଛୁ। ମାନେ ପ୍ରାଇମେରୀ କହିଲେ ଏବେ ଦେଖନ୍ତୁ, ଏବେ ତ ଏତେ ଆର୍ଲି କହିହେବନି। ଅଭିଯୋଗ ଯାହା ବର୍ତ୍ତମାନ ଅଛି ମୁଁ ଆପଣଙ୍କୁ କହିଲି, ସେ ଅନୁସାରେ ସେ ଘଟଣା କେତେ ସତ୍ୟତା ଅଛି, ପ୍ରକୃତରେ ଘଟଣା କ'ଣ ତାର ଉନ୍ମୋଚନ ହେଲା ପରେ ଆଉ ପରବର୍ତ୍ତୀ ସମୟରେ ଆପଣ ଆମେ କହିପାରିବୁ। ସେ ନିଜେ ମାରିଛି ମୋ ପୁଅକୁ, ସେ ନିଜେ ମାରିଛି ରାଜୁ ଲେକଡ଼ା। କୋଉ ପାଇଁ ମାରିଛି ସେ ନିଜେ ଜାଣିଥିବ। ଏଇଠି ସମସ୍ତ ଏଇଠି ଆମେ ପରଦିନ ଝଗଡ଼ା ହେଲୁ, ଏଇଠି ସେ ଥିଲା, ଏଇଠି ସେ ସବୁ ଜାଣିଛି, ସବୁ ଦିନେ କାମ ଯିବି କାମ ପାଇଁ ବି ସେ କହିବ। ଠିକିଦାର ଥିଲେ ଶୋଇଥିଲା, ମୁଁ ଠିକିଦାର ଦିନେ ଶୋଇଥିଲି ହେଲେ ସେ ସବୁ ମୋର ସାଙ୍ଗେ କାମ ଜାଣନ୍ତି, ସେମାନେ ଦେଖୁନାହାନ୍ତି କି ମୁଁ କ'ଣ କରୁଛି କ'ଣ ନାହିଁ। ସ୍ତ୍ରୀ ଭଉଣୀ ଘରକୁ ଯାଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖି ଫେରାର ହୋଇଯାଇଥିବା ସ୍ୱାମୀ ସନ୍ଦେହ କରିଥିଲେ। ଅନ୍ୟପଟେ ଘଟଣା ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଶିଶୁପୁତ୍ରକୁ ମା ନେଇଯାଇଥିଲେ ଶିଶୁପୁତ୍ର ବଞ୍ଚି ଯାଇଥାନ୍ତା ବୋଲି ବସ୍ତି ବାସିନ୍ଦା କହିଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭିନ୍ନ ସମୟରେ କଳହ ହେଉଥିବାରୁ ଶିଶୁପୁତ୍ରକୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ବସ୍ତି ବାସିନ୍ଦା ପରାମର୍ଶ ଦେଉଥିଲେ। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଏହାକୁ ଗ୍ରହଣ କରିନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ମୁଁ ଆଗ ବସ୍ତିରେ ରହୁଥିଲି, ଆମର ଘରେ ଯାଉଥିଲା ସେ ଝିଅଟା, ମତେ କହିଲା କି ଆମ ବରଟା ବହୁତ ମାରୁଛେ ପିଟୁଛେ, ଆମକୁ କାମ ଲଗେଇ ଦିଅ। ଆମେ କହିଲି ଦେଖ ଯାହା ବି କିଛି କରବ, ଛୁଆକେ ଭଲ ମନ୍ଦରେ ରଖିକି ନା ପଢ଼େଇକି ନା, ଯଦି ତମର ସ୍ତ୍ରୀ ପୁଅଟା ମାରୁଛେ ତମର ମରଟା, ତ କହିଲେ ହଷ୍ଟେଲରେ ଦେଇଦିଅ, ସେ ଛୁଆ ପଢ଼ିବ ବଢ଼ିଆରେ କାମ କରିବ। ନାଇଁ ଦିଦି, ମୋର ଘର ଲୋକମାନେ ମନା କରୁଛନ୍। ପ୍ରକୃତ ଘଟଣା ହେଲା ନିଜ ସ୍ୱାମୀ ସ୍ତ୍ରୀର ଏଇ ଯେଉଁ ମାନେ ସନ୍ଦେହଜନକ ଇଏ କରିକି ବ୍ୟବହାରରେ ମାନେ ଦୁଇ ଜଣଙ୍କର ଝଗଡ଼ାରେ ସେ ଛୁଆ ଶିଶୁପୁତ୍ରକୁ ମାନେ ଗୋଟେ ବଳି ପଡ଼ିଗଲା। ଏଇଟା ନିହାତି ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ। ମାଇକ ନାଁର ଗଲତି ଅଛି, ସେ ବାର ବାର ଭାଗୁଛି ଛାଡ଼ିକି ନା, 4 ମାସ ଭାଗିଥିଲା ସାର୍, ଫେର ଆସିଲା, ତାର ମାଇକ ତାର ବୋର ମାରିଛି ଛୁଆକେ, ଲେକିନ୍ ତାର ମାଇକ ନାଁର ଭୁଲ ଅଛି, ସେ କାହିଁ ଯେ ଛୁଆକୁ ଧରିକିନା ନେଇଗଲା। ପଚରା ଉଚରା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।